ଆଲୋ କୁଆଡ଼େ ଗଲା କିଲୋ ସେ ଛୋଟିକି ଆଁ ପୁରା ଘରଟା ଯାକ ଅଣ୍ଡାଳି ହେଇଗଲାଣି କାଇଁ କେଉଁଠି ବି ତ ତାକୁ ଦେଖିବାକୁ ପାଉନି କୁଆଡ଼େ ମରୁଥିବା ଯାଇକି ଦେଖେ କାଳେ ରୋଷେଇ ଘରେ ଥିବ ସେ ଟୋକଳି ହେଇ ଦେଖ ହଜିଲା ବଳଦ ଖୋଜିଲା ଠିକ ହେଲେ ହେଇ ଛାତ କି ତୁ ଏଇଠି ମରୁଛୁ କିଲୋ ତୁ ଏଇଠି ମରୁଛୁ ମୁଁ ଦୁନିଆ ଘରଟା ଯାକ ବୁଲି ବୁଲିକା ତତେ ଖୋଜି ହେଲେଣି କାହିଁକି ବା ମତେ କାହିଁ ଏତେ ଖୋଜି ହଉଥିଲ ତ ଫମ୍ପଡ଼ା ନାକଟା ଦେଖିବି ବୁଲିବା ତତେ ଖୋଜୁଥିଲି ହେଲା କାହିଁକି ଖୋଜୁଥିଲ ଦେ ବା ଦେ ମତେ ପଖାଳ ଭାତ ଦୁଇଟା ମାରିକି ଦେ ମୁଁ ଖାଇବି ମତେ ଭୋକ ଲାଗିଲାଣି ତୋ ବାପା ମା ବୋଧେ ତ ତତେ ଶିଖେଇ ନାହାନ୍ତି ଯେ ସକାଳୁ ସକାଳୁ ଶାଶୁ ଶାଶୁରଙ୍କୁ ଚା ଟୋପେ ଆଣିକି ଦିଅନ୍ତି ବୋଧିକା ତୋ ଶାଶୁକୁ ଆଉ ମତେ ଏପର୍ଯ୍ୟନ୍ତ ହେଲାଣି ଆମକୁ ଚା ଟୋପେ ଦେଲୁଣି ଏ ଦେଲୁଣି ଖାଲି କେମିତି ଛଇ ଛାଟକି ହେଇକି ବୁଲିବା ଜାଣିଛୁ ଆକୁ ଛାଡ଼ିଦେଲା ଆଉ ତତେ କଣଟା ଜଣାଗିଲ କୋଉଦିନ ବା କୋଉଦିନ ମତେ ଦେଖିଛ ମୁଁ ଠିକ ହେଇକି ବୁଲୁଛି ହେ ତୁ ବା ହେଇବା ମୋରି ଆଗରେ ଯେତିକି ଛଟିକି ଦେଖି ବୁଲୁଛୁ ମୁଁ ନିଜ ଆଖିରେ ଦେଖୁଛି ଆକୁ ଏମିତିକା ଦେଖିଥାନ୍ତି କିଲ ମଲା ମୁଁ ନୂଆ ନୂଆ ବାହା ହେଇଛି ମୁଁ ଟିକେ ସଜବାଜ ହୁଅନ୍ତୁନି କି ନୂଆ ବାହା ହେଇଛୁ ହେ ତୋର ବା ଗୋଟେ ପୁଅ ହେଇସାରିଲାଣି ଲ ହେଲେ ହେଇ ଟୋକଳି ହେ ପୁଅ ହେଇଗଲା ବୁଲିକା କ'ଣ ମୁଁ ବୁଡ଼ି ହେଇଗଲି ନା କ'ଣ ମୋର ଏବେ ବି ବୟସ ଅଛି ବା ମୁଁ ସଜ ହେଇପାରିବି ଆ ହେଇ ମୋତେ ଇଆଡ଼ୁ ସଡ଼ୁ କହିବା ଅପେକ୍ଷା ନିଜକୁ ଦେଖା ଆଗେ ନିଜେ ତ ଆସିକି ଧର ବୁଢ଼ି ହେଲାଣି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ କେମିତି ସଜେଇ ହେଇଛ ନିଜେ ଦେଖୁନ ଯାଇକି ଦେଖିଲା ବେଳକୁ ବୁଢ଼ି କାଳେ ଛଇ ଦେଖିବେ ଆଉ ମତେ କୁହା ହେଉଛି ମୁଁ ଛଇ ଛୋଟକି ଦେଖି ହେଉଛି ହଉ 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 ବେଶୀ କଥା କହ ନବା ମୋତେ ପଖାଳ ଭାତ ବାଡ଼ିକି ଆଣିକି ଦେ ଖାଲି ଚଟ ଚାଟ ଚଟ ଚାଟ ମୁହଁ ଚଲେଇ ଆସିକିଛି ଦେ ବା ବାଡ଼ିକି ଆଣିକି ଦେ ମୋତେ ପଖାଳ ଭାତ ମୁଁ ଖାଇବି ବହୁତ ହେଇଗଲା ବହୁତ ହେଇଗଲା ଏବେ ଦେଉଛି ଏ ବୁଢ଼ିକି ପାନେ ଆ ହେଇଟି ଶୁଣ ପଖାଳ ଭାତ ଯଦି ଖାଇବାର ଇଚ୍ଛା ଅଛି ତମର ନିଜେ ବାଡ଼ିକି ନେଇକି ଖାଅ ବୁଝିଲ ମୋତେ କୁହ ନା ମୁଁ ବାଡ଼ିକି ଦେଇପାରେ ନା କ'ଣ କହିଲୁ ଲୋ କ'ଣ କହିଲୁ ଲୋ ଛଟିକି କ'ଣ କହିଲୁ ମୋତେ ମୋତେ ପଖାଳ ଭାତ ବାଡ଼ିକି ଦେବୁନି ନା ମୁଁ ବାଡ଼ିକି ଦେଇପାରେ ନା ତମର ଯଦି ଖାଇବାର ଇଚ୍ଛା ଅଛି ନିଜେ ବାଡ଼ିକି ନେଇକି ଯାଇକି ଖାଅ କ'ଣ ହେଲା ପଚାଟି ମାଇକିନା ତୁ ମୋ ମୁହଁରେ କଥାବାର୍ତ୍ତା କରିବୁ ମୋ ମୁହଁରେ ତୁ ଚିହ୍ନିନୁ ମୋ ନାଁ ବେଙ୍ଗ ମୁଁ ଲୁଗା ଭିଡ଼ିକି ଏମିତି ଝଗଡ଼ା କରିବି ତତେ କରିଦେଇଥିବି ଚେଙ୍ଗ ଦେଖିଛୁ ନା ଦେଖିଛୁ ନା ବଜାରରେ କେମିତି ଚେଙ୍ଗ ମାଛକୁ କଟା ହୁଏ ସେଇଭଳିଆ ହେଲାନି ଖଣ୍ଡ ଖଣ୍ଡ କରିକି କାଟି ଦେଇଥିବି ତତେ ଖଣ୍ଡ ଖଣ୍ଡ କରିକି ଆଚ୍ଛା କାଟିଲୁ ଲବୁଡ଼ି କାଟିଲୁ କାଟିଲୁ କେମିତି କାଟି ପକାଉଛୁ କାଟିନି ମୁଁ ଏଇଠି ଗୋଟା ଠିଆ ହେଇଛି ପନିକି ବି ତୋ ହାତରେ ଧରେଇଦେବି ମୋତେ କାଟିକି ଖାଲି ଦେଖାନି ମନାଉନି ସେ ପଦାରେ ଶୁଳୁପା ପଡ଼ିଛି ଆଣିବି ବଡ଼ି ଛେଚିଲା ଭଳିଆ ତମ ମୁଣ୍ଡଟାକୁ ଛେଚି ଦେଇଥିବି ଏତେ କୋଳି କୋଳି ନାଲି ଆସିକି ଦେଖିକି ଚଢ଼ିଗଲାଣି ମୋ ଉପରେ ମୁଁ ପଳାଇ ଯାଇଲୁ ମା ଯାଉଛ ନା ଦେଖିବ ବା ଶୁଳୁପା ଆଣିବି ଏକା ତ ଛେଚି ଦେଇଥିବି ଶୀଘ୍ର ମା ଆଖି ସାମ୍ନାରେ ଯାଅ ଶୀଘ୍ର ଲୋ ବାପ ପଳାଇ ଯାଇଲୁ ମା ପଳାଇ ଯାଏ ନ ଛେଚି ପକେଇଥିବ ମୋତେ ଏ ଛୋଟ କି ଲ ଛୋଟ କିଲୋ ହାଇ ଛୋଟ କି ହାଇ ଛୋଟ କି କିଲୋ ତତେ ଡାକିଲେ ଶୁଭୁନି କିଲୋ ମଲା ଇଏ ଠିଆ ଠିଆ ମରିଗଲା ନା କ'ଣ ହାଇ ଛୋଟ କି ହାଇ ଛୋଟ କି ତତେ ଡାକିଲେ ଶୁଭୁନି କିଲୋ ହେ ହେଲୋ କୁଆଡ଼େ ହଜି ଯାଇଥିଲି କିଲୋ ତତେ ଡାକିଲେ କ'ଣ ଶୁଭୁ ନଥିଲା ତେ ଆଡ଼େ ଜଲ୍ଦି ପଖାଳ ଭାତ ବାଡ଼ିକି ନେଇକି ଆସେ ମୁଁ ଖାଇବି ସେତେବେଳେ ଗୋଟେ କହିଲା ବେଳକୁ ଠିଆ ହେଇଛି ଖୁଣ୍ଟଟା ଭଳିଆ ହେଲେ ଏଇଟା ମୁଁ ସପନ ଦେଖୁଥିଲି କିଲୋ ସେ ଠିଆ ଠିଆ ମୁଁ ଭାବିଲି ବୁଢ଼ୀ ଉପରକୁ ସତରେ ମୁଁ ଚଢ଼ିଯାଉଛି ନା ବହୁତ ହେଇଗଲା ତଥାପି ମୁଁ ଛାଡ଼ିବିନି ଏଥରକ କହିଛି ମାନେ କ'ଣ ମୋ ଉଗ୍ର ରୂପ ଦେଖିବି ମାନେ ମୋ ଉଗ୍ର ରୂପ ଦେଖିବି ମୁଁ ବାଡ଼ିକି ଦେଇପାରେ ନା ତମର ଯଦି ପଖାଳ ଭାତ ଖାଇବାର ଇଚ୍ଛା ଅଛି ନିଜେ ବାଡ଼ିକି ନେଇକି ଯାଇକି ଖାଅ କ'ଣ ହେଲା କ'ଣ ହେଲା ଛଟିକି କ'ଣ କହିଲୁ ଲୋ ମୋତେ ମୁଁ କହିଲି ପଖାଳ ଭାତ ବାଡ଼ିକି ନେଇକି ଖାଅ ମୁଁ ବାଡ଼ିକି ଦେଇପାରେ ନା ମୋର ଦୁନିଆ କାମ ଅଛି ତୋର ଏଡ଼େ ସାହସ ତୁ ମୋ ମୁହଁରେ କଥାବାର୍ତ୍ତା କରିବୁ ମୋ ମୁହଁରେ ଏ ପୁଣି ମୋତେ କହୁଛୁ ପଖାଳ ଭାତ ବାଡ଼ିକି ଦେବୁନି ମୋତେ ଭଲ ଦଶା ଅଛି ଯଦି ବାଡ଼ିକି ଆଣିକି ଦେ ମୋତେ ନହେଲେ ମୋଠୁ ଖରାପ କେହି ହେବେନି ସେ ଅଣ୍ଟାରେ ହାତ ଦେଇକି କ'ଣ କଥାବାର୍ତ୍ତା କରୁଛୁ ଆମ ମୁହଁରେ ହେଲାନି ତୁ ଯେତିକି ଛୋଟକି ଦେଖିବୁନି ନା ତ ଛୋଟକି ପଡ଼ିଆ ଏକାଥରକେ ଛଡ଼େଇ ଦେଇଥିବି ମୋତେ କ'ଣ ତୋ ଶାଶୁ ଭାବୁଛୁ ତୋ ଶାଶୁ ହୁଏ ତ ପାଟିରେ ମଣ୍ଡା ପୁରିକି ବୈଥିବ ମୁଁ ନୁହଁ ମୁଁ କାହାକୁ ଡରେ ନା ବୁଝିଲୁ ଗୋଟା ଚିରି ଫାଡ଼ିକି ଏକାଥରକ ଶୁକୁଆ କରିକି ଟଙ୍ଗେଇ ଦେଇଥିବି ଯାଇକି ଜଲ୍ଦି ପଖାଳ ଭାତ ବାଡ଼ିକି ନେଇକି ହାତରେ ଲଗେଇଥିବା ଭଲ କରିକି ନେଇକି ଆସିଥିବୁ ଆଉ ଏଣୁ ତେଣୁ ଯଦି ନେଇକି ଆସିଥିବୁ ଦେଖିବୁ ପୁଣି ମୋତେ ଛୋଟ କି ମୋ ମୁହଁରେ କଥାବାର୍ତ୍ତା କରୁଛି ମୋତେ କହୁଛୁ ପୁଣି ବାଡ଼ିକି ଆଣିକି ଦେବନି ଚିହ୍ନିନୁ ଚିରିକି ତ ଏକାଥରେ ଶୁକା କରିଦେଇଥିବି ଆଉ ମୁଁ ଭାବିଥିଲି ଏ ବୁଢ଼ୀକି ମୋ ଉଗ୍ର ରୂପ ଦେଖେଇକି ଡରେଇଦେବି ବୋଲିକା ଇଏ ସାହା ବୁଢ଼ୀ ଉଦଣ୍ଡିଟାରେ ଇଏ ସାହା ଚଢ଼ିକି କଥାବାର୍ତ୍ତା କରୁଛୁ ମୋ ଉପରେ ଏତିକି ନାଲି ଆଖି ଯଦି ମୋ ଶାଶୁକୁ ଦେଖିଥାନ୍ତି ସେ ଛେରି ମୁତିକି ହଗି ପକେଇଥାନ୍ତା ସାହା ଖାଲି ବୁଢ଼ୀ ହେଇଛି ଯେମିତି ଡରଉଛି ସେମିତି ଆଉ ଟିକିଏ ଯଦି ମୁଁ ତା ସହିତ ବଢ଼ିଥାନ୍ତି ମୋତେ ପନିକିରେ ଚିରି ଫାଡ଼ିକି ଶୁଖେଇ ଦେଇଥାନ୍ତେ ଯାଉଛି ଗୋଟେ କାମ କରିବି ଦେହ ଖରାପ ଅଛି ବୋଲିକା କହିକି ବୋପା ଘରକୁ ପଳାଇଯିବି
ଆଉ ରହିବିନି। ନା, ଏ ବୁଢ଼ୀ ଯାଇସାରିଲା ପରେ ପଛେ ଆସିବି, ଏ ବୁଢ଼ୀ ଥିଲା ଅବସ୍ଥାରେ ଆଉ ଏ ଘରେ ରହିବିନି, ଗୋଟେ ମୁହୂର୍ତ୍ତରେ ବି ତ ରହିବିନି ଆଉ। ଆଲୋ ଛଟକି ଆଣିଲୁ ନା, ସେଠି ମରିଗଲୁ ବା, ଆ ନେଇକି ଆ ବା ଜଲ୍ଦି, ମତେ ଭୋକ ଲାଗିଲାଣି। ହଁ, ନେଇକି ଗଲି ଏଇ ସାଙ୍ଗେ ସାଙ୍ଗେ, ଆ ବେଗେ ନେଇକି ଆ ବା, ସେ ତଳୁ ନେଇକି ଗଲି, ନେଇକି ଗଲି ହଉଛି, ନେଇକି ଆ। A few moments later. ହେଲେ ବେଙ୍ଗୁଲି, ତୋ ମୁଣ୍ଡଟା ଏଡ଼େ ନୁଖୁରା ହେଇକି ରହୁଛି, ତୋ ବହୁ ଟିକେ ନାକୁରୁ କହୁନି ତେଲ ଲଗେଇକି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବା କଥା। ହେ ମଲା, ସେ ବାହା ହେଇକି ଆଇଲା ଦିନଠୁ ମୋ ମୁଣ୍ଡରେ ହାତ ମାରିଛି ନା, ତୁ ଥିଲୁ ବୋଲିକା ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକି ଖୋସା ପାରିଦେଲୁ ନା, ଆଉ ନହେଲେ କାଇଁ ଥାଏ। ହେଲେ ବେଙ୍ଗୁଲି, ଆଉ ଗୋଟେ କଥା କ'ଣ ଜାଣିଛୁ, ଆଜି ସକାଳୁ ସକାଳୁ ସେ ଛଟକିକୁ କହିଲି ପଖାଳ ଭାତ ମୋତେ ଦୁଇଟା ବାଡ଼ିକି ଦେଲୁ, ହେଲେ ମୋ ମୁହଁ ଉପରେ ମନା କରିଦେଲା, ସେ ଦେଲା ନା ନାଇଁ ବା, ଦବନି ଦବନି, ଯିବ କୁଆଡ଼େ। ହେଇ ଶୁଣେ, ମୋ ମୁହଁରେ ଯେତେବେଳେ ମୁହଁ ଲଗେଇକି କଥାବାର୍ତ୍ତା କରୁଥିଲା, ଡେଲି ତ ଏମିତି କଥା କହିଲି, ଏକାଥରକ ତ ସାଙ୍କୁଳି ପଡ଼ିଲା ଯେମିତି ଶାଗ ସାଙ୍କୁଳି ପଡ଼େ ଆଉ। ହେଲେ ସତ ନା କ'ଣ, ହଁ ବା ଏମିତି ଜବତ କରିଛି, ଆଉ ସେ ମୁହଁ ଉଠେଇକି କଥା କହିବ ସେ ଟୋକଳି ମୋ ମୁହଁରେ, ତା ସାହସ ଅଛି ନା। ହେଲେ କ'ଣ କହିଲୁ, କ'ଣ କହିଲୁ ମୋତେ ଟିକେ କହୁନୁ, ମୁଁ ଟିକେ ଶୁଣେ। ମୁଁ ଯେଉଁ କହିଲିନି କି ସେ ଛୋଟକିକୁ ଯେ ପଖାଳ ଭାତ ବାଡ଼ିକି ଦେବୁ ବୋଲିକା, ମୋ ମୁହଁରେ ମନା କରିପକେଇଲା, ତାକୁ ମୁଁ କହିଲି, ମୁଁ କହିଲି ମୋତେ କ'ଣ ତୋ ଶାଶୁ ଭାବି ଦେଇଛୁ କିଲୋ, ପନିକି ଫାଳି ଆଣିବି, ମଝିରୁ ଫାଳେ ଚୋଟ ପକେଇବି, ଏକାଥରେ ଦିଗର କରିଦେଇକି ଫାଡ଼ି ଦେଇକି ଶୁଖୁଆ କରିକି ଟଗେଇ ଦେଇଥିବି ତା, ସେତିକି କଥାରେ ତ ଡରିକି ଛାଡ଼ିବି ଆଉ। ହେ ଆଲୋ, ସତରେ ତୁ ଏଇଭଳିଆ କହିଲୁ, ହଁ ବା ଯେମିତି କହିଲି ସେମିତି ପୁରା ଡରିକି ଛାଡ଼ି ଆଇଗଲା। ହେଲୁ ବାପା ଆଇଲାଣି, ବାପା ବେ କୁଆଡ଼େ ଯାଇଥିଲୁ, ହେ ତୋତେ ମନା କରିଥିଲି ଟି, ହେ ବାପାକୁ ବେବା କହିବୁନି ବୋଲିକା ପୁଣି ମୋତେ ବେବା କହିଲୁ, ଆଉ କୁହନ୍ତାନି ତୋରି ମାଇଗିଣାରେ ରଙ୍ଗା ଢଙ୍ଗା ନେଇକି ଆଇଛି, ସେଟା କାହାଣ୍ଡ ତୋ ଗୁଣ ତ ଟିକେ ନାକରେ, ଟିକେ ନାକରେ ଆଣିନି, ସେ ସବୁ ଗୁଣ ଯାକ ସେଇ ଛଟକି ଭଳି ଆଣିଛି। ଇଏ କାଲି ବା, କାଲି ବା ମୁଁ ଦ୍ୱିପହରେ ଖାଇ ବସିଲା ବେଳେ ମତେ କହୁଛି ଯା ବେ ବୁଢ଼ୀ, ଆଉ ତୁ ଟୋକା ଖଣ୍ଡକ ଖାଲି ମାଈ ପାସ ଆଖିଆ ଦେଖେଇ ହଉଟା। ହେ ଟୁକା, ତୁ କାଲି ଜେଜେମାଙ୍କୁ ଯା ବେ କହିଥିଲୁ, ହେ ବୋଲା ମୋ ପୁଅକୁ ନାଲି ଆଖି କ'ଣ ଦେଖଉଛ ବା, ଆସିଗଲା ଆସିଗଲା ଟୋକଳି, ତମେ କମ୍ ସାହସ ନୁହଁ ମୋ ପୁଅକୁ କ'ଣ ନାଲି ଆଖି ଦେଖଉଛ, ହେ ଆଉ ତମର ଯେ ଗୁଣମାଟିଆ ପୁଅ କାଲି ମାଉସୀ କାଳେ ଯା ବେ କହିଛି, ଆଉ ତାକୁ ନାଲି ଆଖି ଦେଖେଇବିନି, ବୋଲା ସେ ଛୋଟ ଛୁଆଟା ତା ପାଟିକୁ ଯାହା ଆସିଲା ତା କହିଲା, ତା ବୋଲି ତାକୁ ନାଲି ଆଖି ଦେଖେଇବ, ଛୋଟ ଛୁଆ ଏମିତି ଛୋଟ ଛୁଆ, ହେ ଏବେଠୁ ବା ତୁ ଯାହା ଶିକ୍ଷା ଦେବୁ ସେ ସେଇଆ ଶିଖିବ, ହଇଲ ହେଇ ଛୋଟକି, ତୋରି ତୋରି ଗୁଣ ସକାଶୁ ମୋ ଗେଡ଼ୁଆର ପୁଅ ଖରାପ ହେଇଯାଉଛି, ହଁ ସେ ଏବେ ଛୋଟ ଛୁଆଟା, ବଡ଼ ହେଲେ ସେ ଭଲ କଥା କହିବା ଶିଖିବ, ହେଲା ବଡ଼ ହେଲେ, ବଡ଼ ହେଲେ ଆଉ କ'ଣଟା ଶିଖେଇବୁ ବା, ସେ ବା ହେଇ ଏବେଠୁ ଯେତିକି ଶିଖିଲାଣି ବଡ଼ ହେଲେ ସେତିକି ମନେ ରଖିଥିବ, ଆଉ ଆଉ ତୁ କ'ଣ ସେତେବେଳକୁ ଶିଖେଇବୁ ବା, ବୁଝିଲୁ ବୁଝିଲୁ ଗେଡ଼ୁଆ, ତୋରି ମାଇଗିଣା ତୋ ପୁଅକୁ ଶିଖେଇ ଶିଖେଇ ଏଇଭଳିଆ କହିଛି, ଯା ବେ ବୁଢ଼ୀ ତୁ ଯାଉନୁ ବେ ତମ ଘରକୁ, ହଁ ହେଇ ଦେଖେ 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 ତୋରି ଆଖି ଆଗରେ ତୋ ପୁଅ କେମିତି କଥାଟା କରୁଛୁ ମୋ ସାଥିରେ, ଦେଖୁଛୁ ହେଡ଼ୁଗା, ହେଇ ଏମିତି କ'ଣ କଥାବାର୍ତ୍ତା କରୁଛୁ, ହେ ଏମିତି କ'ଣ କଥାବାର୍ତ୍ତା କରୁଛୁ, ସେ ବୁଢ଼ୀ ଜମା ବୋଲ ନୁହଁ, ମତେ କାଲି କହୁଥିଲା ଖାଇଲା ବେଳେ ତତେ ଚୁମୁଡ଼ି ଦେବି, କ'ଣ ହେଲା କ'ଣ ହେଲା ତନ, ହେଲା ବାଉ କାଲି ମୁଁ ବସିଥିଲି ଖାଇବା ପାଇଁ, ସେ ବୁଢ଼ୀ କହିଲା ମତେ ଚୁମୁଡ଼ିବ ବୋଲି, ମୁଁ କହିଛି ନା ମୁଁ କହିଛି ନା ସେ ଭଳିଆ, ହେ ତୋ ବୋଉ ବୋପା ଆଗରେ ମୋ ନାଁରେ ମିଛ କଥା କହୁଛୁ, ହେ ଏଇ ତୁକା ତମେ କହିଲ ଆଉ ମୋ ପୁଅ କ'ଣ ଚୁଛାଟାରେ ତମ ନାଁ କହୁଛି, ଆଉ ମିଛ କହୁନି କ'ଣ ସତ କହୁଛ, ତୋ ପୁଅ ତୋରି ଭଳିଆ ଗୋଟେ ଡହରା, ହୟ ଦେଖୁଛ ଦେଖୁଛ ତମ ମାଉସୀକୁ କୋଉ ଭଳିଆ କଥାଟା କରୁଛନ୍ତି, କହିଦିଅ ତାଙ୍କୁ ମତେ ଏଇ ଆଡ଼ୁ ସାଡ଼ୁ କହିବେନି, କହିଦେଉଛି ହେଲା, ସିଏ କ'ଣ କହିବ ବା ସିଏ କ'ଣଟା କହିବ, ହେ ମୁଁ ତମ ସହିତ କଥାବାର୍ତ୍ତା କରୁନି ବୁଝିଲ, ମୁଁ ମୋ ଘଇତାକୁ କହୁଛି, ହଁ ହଁ ମୁଁ ବି ତୋ ସହିତ କଥା ହଉନି, ଦେଖରେ ଗେଡ଼ୁଆ ତୋ ମାଇଣା ଯେତିକି ଛଟକି ଦେଖେଇବୁନି କି, ତାକୁ କହିଦେବୁ ମୋ ଆଗରେ ସେତିକି ଦେଖେଇ ହବନି, ନହେଲେ ତା ଚେରମୂଳିକି କାଟିବା ପାଇଁ ମତେ ବେଶୀ ସମୟ ଲାଗିବନି, ତୁ ଗୁଲୁରୁ ଆରେ ଆରେ ଧନ ଆମେ ପଳେଇଯିବା, ଆଇଲୁ ଆ ଏଠି ଏମାନଙ୍କ ସାଥିରେ ମୁହଁ ଲାଗିଲା ଆମକୁ କିଛି ମିଳିବନି ରେ, ଆ ପଳିଆ। 3 days later. ବୋଲା କାଇଁ ଏତେ ଏପଟରୁ ସେପଟ ସେପଟରୁ ଏପଟ ହଉଛୁ କିଲ, ଆ ହେବିନି ହେବିନି ମତେ ବା କେତେବେଳୁ ଭୋକ ଲାଗିଲାଣି, ସେ ଛଟକିରେ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, କେଉଁଠି ମରୁଛି କେଜାଣି, କେଉଁଠି ଆଉ ମରୁଥିବ, ରୋଷେଇ ଘରେ ଥିବ ରୋଷେଇ କରୁଥିବ, ଆଉ ତୁ ବ୍ୟସ୍ତ ହେଲା ସାର ସରିବା ସରିବା ଉପରେ ଥିବ ବୋଧେ, ସେ ନେଇକି ଆସିଯିବନି କି, କ'ଣ ସରିବ କ'ଣ ସରିବ, ଟିକେ ବେଳୁସ ରାନ୍ଧିଲେ ହୁଅନ୍ତାନି, ହଁ ଆସିକି ବେଳ ଗଡ଼ିଗଲାଣି ମୋତେ ଭୋକରେ ପେଟ ମୋର ଆଉଟି ପାଉଟି ହେଲାଣି, ମୁଁ ଭୋକରେ ରହିପାରେ ନା, ତୁ ତ ଜାଣିଛୁ ମୁଁ ଭୋକରେ ରହିପାରେ ନା, ଝିଅ ବେଳୁ ନେଇକି ଏପର୍ଯ୍ୟନ୍ତ ଆସିକି ଦର ବୁଢ଼ି ହେଲେଣି, ହଁ ଆଉ ମୁଁ ଭୋକରେ ଏତେ ସମୟ ରହିବି ମୋ ଅନ୍ତଃବୁଜା ଶୁଖିଯିବନି, ହଉ ତୁ ବ୍ୟସ୍ତ ହେଲା ତୁ ବସୁନୁ ବସ, ସେ ହେଇ ନେଇ ଆସିବନି କି ସାଙ୍ଗେ ସାଙ୍ଗେ, ମୁଁ ଆଉ ସମ୍ଭାଳି ପାରୁନି ମା।
ହେ ଇଏ ଟୋକା କଣ ଆଇଲାଣି ଭାଇ ହେ ଟୋକା କାହିଁକି ବେ ବୁଢ଼ୀ ତୋ ବୋଉ କୋଉଠି ମରୁଛି କଲୁ ତା କହିବୁ ମୋ ପାଇଁ ଖାଇବା ବାଡ଼ିକି ନେଇକି ଆସିବ ବୋଉ ତ ଶୋଇଛି କଣ ତୋ ବୋଉ ଶୋଇଛି କୋଉଠି ଶୋଇଛି ସେ ତ ଘରେ ଶୋଇଛି ଦେଖୁଛୁ ଦେଖୁଛୁ ବେଙ୍ଗୁଲି ତୁ କାଳେ କହୁଥିଲୁ ସେ ଖାଇବୁ ନେଇକି ଆସିବ ଦେଖେ ତୋ ନାତି ଟୋକା କଣ କହୁଛି ତା ବୋଉ କହେ ଘଟା ଭିତରେ ଶୋଇକି ରହିଛି महाभारत देखने के मुझे महारानी बोला सोची किलो बेंगुल किलो यहाँ यार वाला बा अल देख लो देखे छोटे की कमी चट्टी की है कि सोची यार कुछ ये माना आई नहीं बोलते चट्टी की सोई था चमा तो उठी भी नहीं हो अल से तो कैसे मिति अब्बल टाइम तो सोई की रुए ना आज कहीं सोई की रही जी बा लोगों देखी की जमीती गच्छर साखा प्रसाद जमीती चोड़ा है जेनी ता से मिती पछ चोड़ा है जेचिलो नहीं बा मतलब मुझे थकी थकी जाइए तो रोसे वैसे करके रोसे यदि करूला छुंक बासना पर्यंत तो नाक बाजी कहलु हाँ तो सका पूर्व तो कहीं छुंक बासना मो नाक बाजी केमी बाजवा केमी बाजवे कहलु साणी आम सोईकी रही बाजवे केमी तू रू रटकी कि मुझे देखुची रखा हाइल हाइल हाई छटकी शुभुन किलो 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 शुभुन किलो तक डाकिले अच्छी ना मरी मारी गला बा नहीं नहीं कर तू कलु कलु बाल्टी पानी आई बस कि ढाई देने से बड़े उठब हाँ हाई छटिकी उठुचे ना बाल्टी पानी आने ढाल देवी बा ना बाप उठी पड़े ना ये बुढ़ी खंड मत उदा कर दे मौसी शाशु कौन है कि डाकुल ना कौन एत आई कौन ना तो कान को जब शुभुला आगुरी उठी पार नु मत कि कहना मौसी शाशु मो देह बहुत खराब बहुत खराब मु जम्मा उठी बस पारे ये तो काली पर्यटन ठीक थी आज कौन लगल देह खराब ना नाटक काड़ी आसिक ये खटा पर सही रही सत कह मौसी शाशु मोर कौन दुख जाऊँ जो तुमको मिछ कह मत कह मो देह जम्मा उठे पार नहीं मो गोड़ हाथ जम्मा चलूना मुझ भावुली ये किसी दिन हम मो बापा घर को पलैगले भल हम मो देह ठीक है जाकि आसबि आ मुझे कम दाम करेंट कहीं पड़ी रही मोर तो ये कई ना सेवा जत्न करने मुझे मोर व्यवस्था करी ना ना मुझ भावु कल रात पाइले मो बापा घर को पलैबि बोले कौन होदी कहूनु कौन हो जानी पार नहीं लबू खाली तो देह हाथ कौन हो पड़ी घोड़े पड़ी निशे पड़ी जम्मा किसी कराटक शुद्ध नाटक करुचे बेंगुली मैंने मुझ नाटक कहीं करवा तुमको जब ये लगुच मुझ नाटक करुच्ची देखनी कि मुझे राति पाइले मो बापा घर को पलैबि आ मु तो ये कम दाम कर पड़ी कहीं रही हाउ लो बेंग थाउ थाउ ताक कहना से बापा घर को जी जाऊ जाऊ तू आ पड़िया पड़िया बापा घर को जी जाए हेल्ला आज खाइबा करा करूँ केमी करी कह मो देह हाथ तो घोड़े पड़ी गोड़ हाथ तो निशे पड़ी मुझ ठिया तो रोसे करी मुझे रोसेवास करें दिन आसिक सूर्य मुंड चढ़ी घर को जी बस आ तू कौ रोसे करूँ आम कौन भोक पास मर बिल से कथ मत कि कहना तुम्हें तुम कौन कर कौन धरव तुम तुम जान थ मोर से अल्प टिके का बासी भात बढ़ीला से खाई आलूर को छोटे भत खुआई आ बोपा तो कौन सियाड़े जाए गिड़ी आसवे कही तुम तुम कौन व्यवस्था कर खाइब तुम तुम खाओ मुझे रात पाइले मो बोपा घर को पलिजी हाई आई छाटे कि निज व्यवस्था करदेल आम कथा किए बुझे बा ए तू छाड़ लो छाड़े छाड़े तू आईलु आम कौन दी भी मिसिक बन मानी देखिए खाईद आई भोक मो देह कौन है सूजी आसिक घर को जी बस ले तू मत कौ रोसेवास कर खाइबी बोटा पका नाइटा जानू चाटिक ये भाया पड़ी रही आमको हरियाण कर बोलिका हाउ तू छाड़े तू छाड़ आस आम कौन बन बन खाइद आई तो कड़ी तक देखने भी रही था गले दी हाँ गले तो मत जबत करने देली एका थर के पा मारदेली मो पक्ष लगि था मो ना पुणी षड़ पकोले खाइबा पा जी न मारिदे मत कह कल राति पाइले आगे केमी मो बोपा घर को जी से व्यवस्था कराया पड़ो मो पुआ को धरवि पलिजी 10-15 दिन जाए रही बुढ़ी जा सारा जाए आसवि।